ଜୀବନରେ ସୁଖ ଆଉ ଦୁଃଖ ଏଇଟା ଲାଗିକି ରହିଥାଏ, କଏନ୍ର ଦୁଇ ପାର୍ଶ୍ୱ ଭଳି। ତ ସେସବୁକୁ ଆମକୁ ଆକ୍ସେପ୍ଟ କରି ଆଗକୁ ବଢ଼ିବାକୁ ପଡ଼ିଥାଏ। ତ ହ୍ୟାଲୋ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome back to my new mini vlog. ତ ଆମେ ଏଇଟା ବହୁତ ଦିନ ତଳର ଭିଡ଼ିଓ ଥିଲା। ଆମେ ସକାଳୁ ସକାଳୁ କିଛି ସ୍ନାକ୍ସ ଖାଇ ନେଇକି ବାହାରି ପଡ଼ିଥିଲୁ ସମ୍ବଲପୁର ଅଭିମୁଖେ। ତ ସମ୍ବଲପୁରକୁ ଆମେ ସ୍କୁଟିରେ ହିଁ ଯାଇଥିଲୁ। ତ କିଏ କିଏ ସମ୍ବଲପୁରକୁ ଏମିତି ସ୍କୁଟିରେ ଯାଆନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ। ତ ଆମେ ସମ୍ବଲପୁର, ଏଇଟା ହେଉଛି ସେ ସମୟର ଭିଡ଼ିଓ, ଯେଉଁ ସମୟରେ ବହୁତ ଜୋରସେ ଖରା ହେଉଥିଲା। ତ ଆମେ ସମ୍ବଲପୁର ବାହାରି ଯାଇଥିଲୁ ବୁଲିବା ଲାଗି। ତ ଆମେ ଆଉ କେଉଁଥିରେ ନ ଯାଇକି ଗାଡ଼ିରେ ବାହାରି ଯାଇଥିଲୁ। ଆମକୁ ପ୍ରାୟ ଲାଗିଥିଲା 7 ଘଣ୍ଟାର ରାସ୍ତା ରହିକି, 7-8 ଘଣ୍ଟାର ରାସ୍ତା ଯାଇଥିଲା ରହିକି ଯିବା ପାଇଁ। ତ ଆପଣମାନେ କିଏ ଯାଇଛନ୍ତି କି ନାହିଁ, ମୋତେ ନିଶ୍ଚିତ ଜଣାଇବେ। ତ ଆମେ ବାହାରି ଯାଇଥିଲୁ କିଛି ସ୍ନାକ୍ସ ଫ୍ନାକ୍ସ କରି ସମ୍ବଲପୁର ଅଭିମୁଖେ। କିଛି ବାଟ ମୋର ପୁରୁଷ ମିତ୍ର ଗାଡ଼ି ଚଲାଇବା ପରେ ମୁଁ ଗାଡ଼ି ଚଲାଇବା ଆରମ୍ଭ କରିଥିଲି। ତ ଗାଡ଼ି ଚଲାଇବା ପୂର୍ବରୁ ଏମିତି କିଛି ବେଶଭୂଷା ଗ୍ରହଣ କରିକି ମୁଁ ଗାଡ଼ି ଚଲାଇବା ଆରମ୍ଭ କରିଥିଲି, ଯେହେତୁ ଏତେ ବାଟ ଜଣେ କେବେ ବି ଗାଡ଼ି ଏତେ ସମୟ ଚଲାଇ ପାରିବନି। ତେଣୁ ମୁଁ ଗାଡ଼ି ଚଲାଇବା ପାଇଁ ପ୍ରିପେୟାର ହେଇ ଫାଇନାଲି ଗାଡ଼ି ଚଲାଇବା ଆରମ୍ଭ କରିଥିଲି। ତ ଗାଡ଼ି ଚଲେଇ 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 ଆମେ ଯାଇକି ପହଞ୍ଚିବୁ ବୋଲି ସ୍ପିଡ଼ ଟିକେ ଚଲେଇଥିଲି। ମୁଁ ଟିକେ କମ୍ ସ୍ପିଡ଼ ଚଲାଏ, ସେ ଟିକେ ଅଧିକ ସ୍ପିଡ଼ରେ ଚଲାନ୍ତି। ତ ଆମେ ସ୍ପିଡ଼ରେ ଗାଡ଼ି ଚଲାଇବା ଆରମ୍ଭ କରିଥିଲୁ। ଏବେ ସକାଳ ସମୟ ଯେହେତୁ ଥିଲା, ଆମେ ରାସ୍ତା ଫାଙ୍କା ଥିଲା, ତ ଆମେ ମାଡ଼ି ଯାଇଥିଲୁ। କିଛି ବାଟ ଗଲା ପରେ ସେ ପୁଣି ଗାଡ଼ି ଚଲେଇଥିଲେ ଆଉ ମୁଁ ଆଜ୍ ୟୁଜୁଆଲ୍ ମୋ ମୁହଁରେ ଏସବୁ ଭିଡ଼ିକି ଭୂତ ଭଳି ହେଇକି ବସି ଯାଇଥିଲି ଆଉ ଟିକେ ଭିଡ଼ିଓକୁ ଫ୍ଲେକ୍ସ କରୁଥିଲି ଦେଖେଇକି। ତ ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କ'ଣ କରାଯାଇପାରିବ? ଚାଲନ୍ତୁ ଆଗକୁ ଯିବା। ଏଇ ଯେଉଁ ସବୁ ଜିନିଷ, ପାହାଡ଼ ସୌନ୍ଦର୍ଯ୍ୟ, ଏସବୁ ଆମ ଏପଟେ ବହୁତ କମ୍ ଦେଖିବାକୁ ମିଳେ। ତେଣୁ ଏଇସବୁ ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତେଣୁ ମୁଁ କିଛି କିଛି ଏକୁ କ୍ୟାପଚର୍ କରିନେଇଥିଲି। ତ ଏ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଥିଲା, ଏ ପରିବେଶ ବି ବହୁତ ବି ସୁନ୍ଦର ଥିଲା। କିଛି ବାଟ ଗଲା ପରେ ରାଇଟ୍ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ଥିଲା। ତ ମୁଁ ଭାବିଲି ଏ ପିକ୍ଚର୍ ଟିକେ କ୍ଲିକ୍ କରିଦେବା, କାରଣ ମୁଁ ତ ସେପଟକୁ ଯାଇକି ଆଉ ଦର୍ଶନ କରିପାରିବିନି ଜଗାର। ତ ଟିକେ ପିକ୍ଚର୍ ନେଇନେଲି। ଏହାପରେ ଆମେ ଗୋଟେ ଜାଗାରେ ପେଟ୍ରୋଲ ଟିକେ ପକେଇକି ଗାଡ଼ି ଟିକେ ଫୁଲ୍ ଫାଲ୍ କରିଦେଲୁ। ଖାଲି ଆମେ ଖାଇଲେ ହେବ କି? ଗାଡ଼ିକୁ ବି ତ ଖୁଆଇବା ପାଇଁ ପଡ଼ିବ। ତ ତାକୁ ଖୁଆଇ ସାରିଲା ପରେ ଆମେ ବାହାରି ଆସିଲୁ। ଜୋରସେ ଖରା ହେଉଥିଲା, ତେଣୁ ଆମେ ଗୋଟେ ଜାଗାରେ ଟିକେ ଲସି ପିଇଦେଲୁ। ଆକ୍ଚୁଆଲି ସେଠି ପ୍ରଗତି ଲସି ନଥିଲା, ତେଣୁ ଆମେ ଓମଫେଡ଼ ଲସି ପିଇଦେଲୁ। ତାପରେ ଦେଖନ୍ତୁ, ବାପରେ, କେତେ ଜୋରସେ ଖରା ହେଉଥିଲା। ମୁହଁରେ ଭିଡ଼ି ଭାଡ଼ି ପୁରା ଭୂତ ହେଇକି ଆମେ ପୁଣି ଆମ ଜାଗାକୁ ବାହାରି ଯାଇଥିଲୁ। ଆଉ ଏ ଜାଗାରେ ଦେଖନ୍ତୁ, ଏ ଯେଉଁ ପାହାଡ଼ଟା ଦେଖାଯାଉଛି ଆଗରେ, ଦେଖନ୍ତୁ, ଏ ଯେମିତି ମାଳ ମାଳ ହେଇ ପାହାଡ଼ ରହିଲା ଭଳିଆ ମୋତେ ଦେଖାଯାଉଥିଲା। ତ ଏଇଟାକୁ ବି ଟିକେ କ୍ୟାପଚର୍ କରିନେଲି, ଯେହେତୁ ମୁଁ ଏସବୁ ଦୃଶ୍ୟ ଏପଟେ ଦେଖିବାକୁ ପାଏନି। ତ ଯେମିତି ଆମ ଏରିଆରେ ଓଟକୁ ଦେଖିଲେ ଆମେ ନବାଗତ ଅତିଥି ଭଳି ଅନେଇ ରହିଥାଉ, ସେମିତି ଆମେ ଏଇ ପାହାଡ଼କୁ ଦେଖିକି ବି ମୁଁ ସେମିତି ଟିକେ ଏକ୍ସାଇଟେଡ଼୍ ହେଇକି ଭିଡ଼ିଓ ସବୁ ବନେଇ ନେଇଥିଲି। ବହୁତ ଲୋକ କହିବେ ଯେ ଏଇ ଛପରି, କିନ୍ତୁ ମୋତେ ଏସବୁ ପସନ୍ଦ ଲାଗେ। ତ କିଛି ବାଟ ଗଲା ପରେ ବହୁତ ଜୋରସେ ଖରା ହେଉଥିବାରୁ ପୁଣି ଗୋଟେ ଜାଗାରେ ବସିକି ଆମେ ମାଜା ପିଇ ନେଇଥିଲୁ। ଯେହେତୁ ଅମୁଲ କୁଲ୍ ସେଠି ନଥିଲା, ତେଣୁ ବାଧ୍ୟ ହେଇକି ଆମେ ଟିକେ ମାଜା ପିଇ ନେଇଥିଲୁ। ଆଉ ଏ ହେଉଛି ସେ ଷ୍ଟୋର୍। ସବୁ କିଛି ଆଭେଲେବୁଲ୍ ଥିଲା, କିନ୍ତୁ ଅମୁଲ କୁଲ୍ ହିଁ ନଥିଲା। ସେଥିପାଇଁ ମୋତେ ମାଜା ହିଁ ପିଇବା ପାଇଁ ପଡ଼ିଲା। ତାକୁ ପିଇ ସାରିଲା ପରେ ଆମେ ପୁଣି ଥରେ ଆଗକୁ ବାହାରି ଯାଇଥିଲୁ। ଆଗକୁ ବାହାରି ଆମେ ଫାଇନାଲି ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଥିଲୁ ବା ପହଞ୍ଚିବା ଉପରେ ଥିଲୁ, ଯେଉଁ ଜାଗାକୁ ଆମେ ଯାଇଥିଲୁ। ତ ଏତେ ସମୟ ଧରି ଆମ ଭିଡ଼ିଓରେ ଥିବାରୁ ଆଉ ଭିଡ଼ିଓକୁ ଦେଖୁଥିବାରୁ thank you, thank you so much. Bye bye, see you in the next video. Jay Jagannath.